नमस्कार दर्शक बंधु स्वर्णस्वाक को आपण मानको स्वागत। आज आमे ग्रेवी चिल्ली चिकेन बनेबा। आगो चिकेन पकोड़ा बने नेबा, से पकोड़ा को चिल्ली चिकेन बनेबा। मु आगुरु चिकेन पकोड़ा रो रेसिपी अपलोड कर सारछि, सेथिमे बर्तन सेडा देखो नै, तेनु चिल्ली चिकेन बर्तन बने नेबा। आसुं दु एबे चिल्ली चिकेन बनेबा। କରେରେ 3 ଟେବୁଲସ୍ପୁନ୍ ସୋରିଷ ତେଲ ନେବା। ତେଲ ଗରମ ହେଇଗଲେ ପ୍ରଥମେ 12-13 ରସୁଣ ଚପ୍ଡ ପକାଇବା। ଗୋଟେ ଇଞ୍ଚ ଅଦା ଚପ୍ଡ ପକାଇ ଭାଜିବା। ତାପରେ 4 କଞ୍ଚା ଲଙ୍କା ଚପ୍ଡ ପକାଇ ଗୋଟେ ମିନିଟ୍ ଭାଜିବା। ଯେଉଁମାନଙ୍କର ରାଗ ଅଧିକ ଦରକାର ଲଙ୍କା ଗୁଣ୍ଡ ମଧ୍ୟ ପକାଇ ପାରିବେ କି ଅଧିକା କଞ୍ଚା ଲଙ୍କା ପକାଇ ପାରିବେ। ଗୋଟେ ମିନିଟ୍ ଭାଜିବା ପରେ 1.5 କପ୍ ପାଣି ପକାଇବା। ପାଣି ଫୁଟିଲେ ସେଥିରେ ବଡ଼ ବଡ଼ କାଟିକି ରଖିଥିବା 2 ବଡ଼ ପିଆଜ ଓ 1 କ୍ୟାପ୍ସିକମ୍ ପକାଇବା। ତାପରେ ଆବଶ୍ୟକ ଅନୁଯାୟୀ ଲୁଣ, ଟମାଟୋ ସସ୍ 1 ଟେବୁଲସ୍ପୁନ୍, ଗ୍ରୀନ୍ ଚିଲି ସସ୍ 1 ଟେବୁଲସ୍ପୁନ୍, ସୋୟା ସସ୍ 1 ଟେବୁଲସ୍ପୁନ୍, ଟୁ ଟେବୁଲସ୍ପୁନ୍ କର୍ଣ୍ଣଫ୍ଲୋର 1/2 କପ୍ ନର୍ମାଲ ପାଣିରେ ଭଲ ଭାବରେ ଗୋଳାଇ ସେଥିରେ ପକାଇ ଭଲ ଭାବରେ ମିଶାଇ ନେବା। ଚିକେନର ପରିମାଣ ଦେଖିକି ଓ କେତେ ଖଟା ମିଠା ଓ ରାଗ ଦରକାର ସେଇ ଅନୁଯାୟୀ ନିଜ ଟେଷ୍ଟ ଅନୁସାରେ ଭାଗ ମାପରେ ସସ୍ ସବୁ ପକାଇ ନେବେ। ତାପରେ ଟେଷ୍ଟ ପାଇଁ 1/2 ଟିସ୍ପୁନ୍ ଚିନି ପକାଇ 2 ମିନିଟ୍ ଫୁଟାଇବା। କଲର୍ ପାଇଁ 1 ଟିସ୍ପୁନ୍ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ କିମ୍ବା 1 ପିଞ୍ଚ କଲର୍ ପକାଇ ପାରିବେ। 2 ମିନିଟ୍ ଫୁଟିଲା ପରେ ସେଥିରେ ଛାଣିକି ରଖିଥିବା ଚିକେନ୍ ପକୋଡ଼ା ଗୁଡ଼ିକୁ ପକାଇବେ। ତାପରେ 1 ଟେବୁଲସ୍ପୁନ୍ ଭିନେଗାର, 1 ଟେବୁଲସ୍ପୁନ୍ ସେଜୱାନ୍ ସସ୍ ପକାଇ 2 ମିନିଟ୍ ଫୁଟାଇ ଗ୍ୟାସ୍ ଅଫ୍ କରିନେବା। ଧନିଆ ପତ୍ର ଥିବ ଯଦି ଉପରେ କାଟିକି କିଛି ପକାଇ ନେବେ। ବର୍ତ୍ତମାନ ଗ୍ରେଭି ଚିଲି ଚିକେନ୍ ସର୍ଭ କରିବା ପାଇଁ ପୁରା ରେଡ଼ି। ଏହାକୁ ଏବେ ଗରମ ଗରମ ପ୍ଲେଟ୍ରେ ସର୍ଭ କରିନେବା। ମୋର ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଓ ସେୟାର୍ କରିନେବେ ଏବଂ ଆଉ ଆଗକୁ ଆସୁଥିବା ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।